ଚାଲନ୍ତୁ, ଆମେ ବନେଇବା ଜହ୍ନି ପୋସ୍ତ, ଯେଉଁଟା ଖାଇବାକୁ ବହୁତ ସୁନ୍ଦର ଲାଗେ ଆଉ ବହୁତ କମ୍ ସମୟରେ ବି ବନିଯାଏ। ଏଥିରେ ଆମେ କଡ଼େଇରେ ସୋରିଷ ତେଲ ପକାଇ, ପଞ୍ଚ ଫୁଟଣ ପକାଇ, ସେଥିରେ ଜହ୍ନି ଆଳୁ କାଟି ରଖିଥିଲେ, ତାକୁ ପକାଇ ଦେଇଛନ୍ତି। ପାଣି ପୁରା ମରିବା ଯାଏଁ ଆମେ ତାକୁ ଭାଜିବା। ପୁରା ପାଣି ମରିଗଲା ପରେ ଆମେ ଯେଉଁ ବାଟିକି ରଖିଛେ ଜହ୍ନିରେ ଦେବା ପାଇଁ ପୋସ୍ତ, ରସୁଣ, କଞ୍ଚା ଲଙ୍କା, ଏବେ ଟାଇମ୍ରେ ହାଇ ଫ୍ଲେମ୍ରେ ରଖିବେ କି, କାରଣ ଜହ୍ନି ସିଝିଗଲେ ଭଲ ଲାଗେନି ବିଲକୁଲ। ଏଇଠି ଆମେ ରସୁଣ ତିନି ଚାରି କୁଳା, ଲଙ୍କା, କଞ୍ଚା ଲଙ୍କା ଆଉ ପୋସ୍ତକୁ ବାଟିକି ରଖିଛେ। ବହୁତ ସିମ୍ପଲ୍ ରେସିପି, ରୁଟି ଭାତ ସବୁଥିରେ ଭଲ ଲାଗିବ। ଯେଉଁ ଛୁଆମାନେ ଜହ୍ନି ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ବି ଖାଇବାକୁ ଭଲ ପାଇବେ। ଦେଖିପାରିଥିବେ, ପାଣି ପୁରା ଶୁଖିଲା ପରେ ଆମେ ଆଡ଼୍ କରିବା ପୋସ୍ତକୁ। ଏଇଠି ଆମେ ଏବେ ଆଡ଼୍ କରିଦେଇଛେ, ଟିକେ ଟିକେ ପାଣି ଅଛି। ତାକୁ ଭଲରେ, କିଛି ପୁରା ସିମ୍ପଲ୍ ରେସିପି, ପାଣି ମରିବା ଯାଏ ଓ ପୋସ୍ତର କଞ୍ଚା ଗନ୍ଧ ଯିବା ଯାଏଁ ହିଁ ଆମେ ଓନ୍ଲି ତାକୁ ଏପଟ ସେପଟ କରିକି ଭାଜିବା, ଆଉ କିଛି ବି ନାହିଁ। ପିଲାମାନଙ୍କୁ କରିକି ଦିଅନ୍ତୁ, ଦେଖିବେ ସେମାନେ ଖାଇବା ପାଇଁ ବହୁତ ଭଲ ପାଇବେ। ଏଠି ପକାଇ ସାରିଲା ପରେ ଆବଶ୍ୟକ ଅନୁସାରେ ଲୁଣ, ଯେତିକି ଆମର ଆଗରୁ ଭାଜିଲା ବେଳେ ପକା ହେଇଥିଲା, ଏବେ ଟେଷ୍ଟ ଅନୁସାରେ ଆଉ ଟିକେ ଲୁଣ ଆଡ଼୍ କରାହେଲା। ଆପଣ ଯଦି ଅଧିକ ରାଗ ଖାଇବେ, ଲଙ୍କା ଗୁଣ୍ଡ ପକାଇ ପାରିବେ। ଏଇଟା ଆମେ ଦେଖନ୍ତୁ, ଏବେ ଭାଜି ହେଇ ତେଲ ଉପରକୁ ଉଠି ଆସିଲାଣି, କେତେ ସୁନ୍ଦର ଟେକ୍ସଚର୍ ଅଛି ତା'ର। ଏଇଠି ଦେଖିପାରୁଥିବେ, ମୁଁ ଏବେ କାଢ଼ିକି ସର୍ଭ କରିଛି। ବହୁତ ସୁନ୍ଦର ଲାଗୁଛି। ଆପଣ ହିଁ ବନେଇ ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ।